ଏ କ୍ୱେଶ୍ଚିନ୍ରେ ପ୍ରିନ୍ସିପାଲ୍ ଦେଇଛି 8,000, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 15%, ଟାଇମ୍ ଦେଇଛି 2 ବର୍ଷ 4 ମାସ, ସିଆଇ ମାଗିଛି। କ'ଣ କରିବା ଆମେ? ଫାର୍ଷ୍ଟ ଇୟର୍ ସିଆଇ 8,000 15% 1200, ସେକେଣ୍ଡ ଇୟର୍ ସିଆଇ 1200 15% କେତେ? 180 ପ୍ଲସ୍ ସେକେଣ୍ଡ ଇୟର୍ ସିଆଇ ସହିତ ଫାର୍ଷ୍ଟ ଇୟର୍ ସିଆଇ ମିଶିବ କେତେ ହେଲା? 1380। ପୁଣି ଥାର୍ଡ଼ ଇୟର୍ ସିଆଇ କ'ଣ କେତେ ହେବ? 1380 15% 207 ପ୍ଲସ୍ ଥାର୍ଡ଼ ଇୟର୍ ସିଆଇ ସହିତ ଫାର୍ଷ୍ଟ ସେକେଣ୍ଡ ଇୟର୍ ସିଆଇ ମିଶିବ 1380 କେତେ ହେଲା? 1587। ଇଏ ହେଲା ଫାର୍ଷ୍ଟ ଇୟର୍ ସିଆଇ, ଇଏ ହେଲା ସେକେଣ୍ଡ ଇୟର୍ ସିଆଇ, ଇଏ ଥାର୍ଡ଼ ଇୟର୍ ସିଆଇ କିନ୍ତୁ ମାଗିଛି କେତେ? 4 ମାସର। ତାମାନେ 22 12 × 4 କେତେ ହେଲା? 529। ଇଏ 4 ମାସର ହେଇଗଲା। ବର୍ତ୍ତମାନ ଫାର୍ଷ୍ଟ ଇୟର୍ ସିଆଇ କେତେ ଦେଇଛି? 1200। ସେକେଣ୍ଡ ଇୟର୍ କେତେ? 1380 ପ୍ଲସ୍ 4 ମାସର 529 କେତେ ହେଲା? 3109। ଇଏ 2 ବର୍ଷ 4 ମାସର।